व्हाट्सएप नंबर एक्चुअली दीटा जगह रे चले गोटे मोबाइल रे चलो आ सेम टाइम रे आपण को व्हाट्सएप वेब रे चलो माने कोन डेस्कटॉप की लैपटॉप रे भी चली पारे सेम जिंस सेई जो अच्छी सेई टेक्निक को यूज करी हैकर माने कोन करचोंदी ना आपण को मोबाइल रो जो आपण जत यूज करचोंदी सेते बेले सन कोन करिवे ना जदी से माने आपण को मोबाइल टा रो जो व्हाट्सएप को एक्सेस करिया को हेले ସେମାନେ କଣ କରନ୍ତି ନା ଗୋଟେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ର ଛଅ ଟିକିଆ କୋଡ୍ ଗୋଟେ ଆସେ ଧରନ୍ତୁ ତାଙ୍କର ମୋବାଇଲରେ ସେମାନେ ହ୍ୱାଟ୍ସଆପ୍ ଲୋଡ୍ କରିବେ ଆଉ ଆପଣଙ୍କ ନମ୍ବରଟା ଦେଇଦେବେ ଯଦି ଦେବେ କୋଡ୍ଟା ଆପଣଙ୍କୁ ଆସିବ ସେ ଯୋଉ କୋଡ୍ ଆସିବ ସେମାନେ ତାପରେ କଣ କରିବେ ନା ଲେଖିବେ ଗୋଟେ SMS କରିବେ କିମ୍ବା ହ୍ୱାଟ୍ସଆପ୍ କରିବେ ଯେ ମୁଁ ଭୁଲରେ ଗୋଟେ ଆପଣଙ୍କୁ ଛଅ ଟିକିଆ କୋଡ୍ଟେ ପଠେଇ ଦେଇଛି ଟିକେ ସେ କୋଡ୍ଟା ଆମକୁ ଦିଅନ୍ତୁ ଯଦି ଆପଣ ସେ କୋଡ୍ ତାଙ୍କୁ ଦେଇଦେଲେ ତାହେଲେ ଆପଣଙ୍କ ମୋବାଇଲର ଡାଟା ହ୍ୱାଟ୍ସଆପ୍ ନମ୍ବରଟା ତାଙ୍କ ପାଖକୁ ଚାଲିଗଲା ଅର୍ ଆଉ ଗୋଟେ ମେଥଡ୍ ବି ଅଛି ଗୋଟେ QR କୋଡ୍ ଗୋଟେ ଆସିବ ଆପଣଙ୍କ ପାଖକୁ ଆପଣଙ୍କ ମୋବାଇଲକୁ ଯେ QR କୋଡ୍ କୁ ସ୍କାନ୍ କରନ୍ତୁ ଆପଣଙ୍କୁ 2 ଲକ୍ଷ 3 ଲକ୍ଷ ମିଳିବ କିମ୍ବା ଲଟେରୀ ମିଳିବ ଲୋଭନୀୟ କିଛି ଅଫର୍ ମିଳିବ ତାହେଲେ ଆପଣ ଯଦି ସେଇଟାକୁ ସ୍କାନ୍ କରିବେ ତାହେଲେ ବି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟା ତାଙ୍କ ପାଖକୁ ଯେ ହ୍ୟାକର୍ ମାନଙ୍କ ପାଖକୁ ଚାଲିଯିବ ଆହୁରି ବି ମେଥଡ୍ ଅଛି ଯଦି ଆପଣ ମୋବାଇଲକୁ ନେଇକି କୋଉଠି ୱାଇଫାଇରେ ଯୋଉ ଫ୍ରି ପବ୍ଲିକ ୱାଇଫାଇରେ ଯୋଉ ଇଣ୍ଟରନେଟ୍ ମିଳୁଛି ବୋଲି ଲୋକ ବାହାରେ ବ୍ରାଉଜିଂ କରୁଛନ୍ତି ସେଠି ବି କଲେ ହ୍ୟାକିଂ ହେବାର ସମ୍ଭାବନା ଥାଏ ନହେଲେ ଆହୁରି ଗୋଟେ ମେଥଡ୍ ଯଦି ଆପଣ ଆପଣଙ୍କର ଚାର୍ଜ ସରିଗଲା ବୋଲି ଦେଖନ୍ତୁ ଏୟାରପୋର୍ଟରେ କିମ୍ବା ବାହାରେ ବାହାରେ ଯୋଉ ଜାଗାରେ ପବ୍ଲିକ ଜାଗାରେ ଯୋଉଠି ମୋବାଇଲ ଚାର୍ଜର ଥାଏ ଲଗା ହେଇଥାଏ ଆପଣ ଯଦି ଚାର୍ଜରେ ବସେଇବେ ସେଠି ସେଠି ବି ସେମିତି ଯାଏ ମାନେ ଟୋଟାଲ ମୋବାଇଲ ହ୍ୟାକ୍ ହେଇଯାଏ ଆହୁରି ବି ମୁଁ ଗୋଟେ ଆଉ ଗୋଟେ ଫୋର୍ଥ ହେଲା ଯଦି ଆପଣଙ୍କୁ କେତେବେଳେ ଗୋଟେ SMS ଆସିଲା କିମ୍ବା ହ୍ୱାଟ୍ସଆପ୍ ଆସିଲା ସେଥିରେ ଗୋଟେ ଲିଙ୍କ ଆସିଥିବ ଏଇ ଲିଙ୍କ ରେ କ୍ଲିକ କରନ୍ତୁ ଆପଣଙ୍କୁ ଏମିତି ବେନିଫିଟ ଅଛି କି ଏଇଭଳିଆ ଅଫର ଅଛି କଣ ଅଛି ଯଦି ସେ ଲିଙ୍କ କୁ କ୍ଲିକ କରିବେ ତାପରେ ଆଉ ଗୋଟେ ଅପସନ ଆସିବ ଏଇ ସଫ୍ଟୱେୟାରଟା ଇନଷ୍ଟଲ କରନ୍ତୁ କଲା ମାନେ ବି ଆପଣଙ୍କର ଗୋଟେ ଆପ୍ ଲୋଡ୍ ହେଇଯିବ ମୋବାଇଲରେ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଏମିତିକି କେତେ ଜଣ ପୋଲିସ ଅଧିକାରୀ ମଧ୍ୟ ଏଇ ହ୍ୟାକର ମାନଙ୍କର ହ୍ୟାକିଙ୍ଗର ଶିକାର ହୋଇଛନ୍ତି ତେବେ ଜଣେ ସାଧାରଣ ଲୋକଟିଏ କେମିତି ଜାଣିବ ଯେ ତା ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି କିମ୍ବା ତା ଫେସବୁକ୍ ହ୍ୟାକ୍ ହେଇଛି ଜଣେ ତାକୁ ମିସ୍ୟୁଜ୍ କରୁଛି ଜଣେ କେମିତି ଜାଣିପାରିବ ବଢିଆ କ୍ୱେଶ୍ଚନ ଆପଣ ଦେଖନ୍ତୁ ଯେତେବେଳେ ଆପଣଙ୍କର ମୋବାଇଲ ଯଦି ହ୍ୱାଟ୍ସଆପ୍ ହ୍ୟାକ୍ ହବ ମାନେ କଣ ଆପଣଙ୍କର ହ୍ୱାଟ୍ସଆପ୍ ଟା ଚାଲୁଥିବ ତା ସହିତ ସେମ୍ ନମ୍ବରରେ ଆଉ ଜଣେ ୟୁଜ୍ କରୁଥିବ ତାହେଲେ ଆପଣଙ୍କ ଯିବେ ହ୍ୱାଟ୍ସଆପ୍ ର ସେଟିଂ ଗଲେ ଉପରେ ଦେଖିବେ ଗୋଟେ ତିନିଟିକିଆ ବଟନ୍ ଥିବ ସେଠି ତିନିଟିକିଆ ଗୋଟେ ବିନ୍ଦୁ ବିନ୍ଦୁ ତିନିଟା ଥିବ ସେଠୁ ଯାଇକି ମାରିକି ଦେଖିବେ ସେଟିଂ ଭିତରେ ସେ ଦେଖିବେ ଯେ ଲେଖା ହେଇଥିବ ଯେ ଆପଣଙ୍କର ହ୍ୱାଟ୍ସଆପ୍ ଟା ହ୍ୱାଟ୍ସଆପ୍ ୱେବ୍ ରେ ଅଲଗା ଗୋଟେ ଜାଗାରେ ୟୁଜ୍ ହଉଛି ବୋଲି ଲେଖା ହେଇଥିବ ଯେ ଆଉ ଜଣେ ଲଗଇନ୍ କରିଛି ସେ ଜାଗାକୁ ଯାଇକି ଯଦି ଜାଣିବେ ସେଠି ଲଗଇନ୍ ହଉଛି ତାହେଲେ ସେଠି ଗୋଟେ ଅପସନ୍ ଅଛି ଯେ ଲଗ୍ ଅଫ୍ ଅଲ୍ ଡିଭାଇସେସ୍ ଲେଖା ହେଇଥିବ ସେଠି ଲଗ୍ ଆଉଟ୍ କରିବେ କରିଦେଲା ପରେ ସିଏ ଆଉ ଲୋକ ଆଉ ୟୁଜ୍ କରିପାରିବନି ଯଦି ହ୍ୟାକ୍ ହେଇଥିବ ଦେଖିବେ ସେ ଜାଗାରେ ଯାଇକି ସେଟା ୟୁଜ୍ ଦେଖଉଥିବ ଆଉ ଗୋଟେ ଦ୍ୱିତୀୟ ଜିନିଷ ଦେଖିବେ କେବେ ବି ମାନେ ସପୋର୍ଟ ମାନେ ଆପଣଙ୍କ ସବୁଠୁ ବେଷ୍ଟ ବାଟ ହେଲା ମାନେ ଆପଣଙ୍କର ହ୍ୱାଟ୍ସଆପ୍ କେବେ ହ୍ୟାକ୍ ହବନି ସେଟା ହେଲା ଗୋଟେ 2-ଫ୍ୟାକ୍ଟର ଭେରିଫିକେସନ ଗୋଟେ ଅପସନ୍ ଥାଏ ହ୍ୱାଟ୍ସଆପ୍ ର ସେଟିଂ ଭିତରେ ସେଇଠି ଯାଉ ସେଇଟାକୁ ଏନେବଲ୍ କରିବେ 2-ଫ୍ୟାକ୍ଟର ଭେରିଫିକେସନ ଯଦି ଏନେବଲ୍ କରିବେ ତାହେଲେ ଆଉ ଏମିତିଆ ହ୍ୟାକିଂ ହବନି ଅଲଗା ଆପଣଙ୍କର ନମ୍ବରଟା ଆଉ ଜଣେ କିଏ ୟୁଜ୍ କରିପାରିବନି।